ପାଖରେ ଛିଡ଼ା ହେଇଛ? ମୋ ଦି ପୁଅକୁ ଏମର୍ଜେନ୍ସି ପୁରା, ମୋ ପିଲାଟାକୁ ଜ୍ୱର ହେଉଛି, ତିନି ଦିନ ହେଲା ଛାଡ଼ୁ ନାହିଁ, ମେଡିସିନ ଆଣିଲି ଡେଲି ଜମା ଛାଡ଼ିଲା ନାହିଁ, ଯାଉଛି ମୁଁ ଗୁଣିଆ ଦେଖିଲି। ଆରେ ତୁ ଆସି କେଉଁଠି ପହଞ୍ଚିଲାଣି? ତମେ ଗୁଣିଆ କଥାରେ ବିଶ୍ୱାସ କରୁଛ? ଆରେ ଆଗକୁ ତ ମ୍ୟାଲେରିଆ ଜ୍ୱର ହେଇଛି ବୋଧେ, ତମେ ତାକୁ ଡାକ୍ତରଖାନାକୁ ନେଇ ରକ୍ତ ପରୀକ୍ଷା କରି ଔଷଧ ଖୁଆଅ, ଦେଖିବ ତାକୁ ଜ୍ୱର ଛାଡ଼ିଯିବ। ହଉ ତମେ ତମର ଡାକ୍ତରଖାନାକୁ ଯାଅ, ମୁଁ ମୋର ଘରକୁ ଯାଉଛି। ଶୁଣ ପ୍ରାଣ ମିତଣି, ପୁରୀ ଯାଇ ବୁଲି ଆସିବା ପୁଣି, ଶୁଣ ଶୁଣ ପ୍ରାଣ ମିତଣି, ମନ୍ଦିରେ ଜଗାକୁ ଦେଖିବା, ସମୁଦ୍ର କୂଳରେ ବୁଲିବା, ମନ୍ଦିରେ ଜଗାକୁ ଦେଖିବା, ସମୁଦ୍ର କୂଳରେ ବୁଲିବା, ଆନନ୍ଦ ବଜାରେ ଅବଢ଼ା ଖାଇକି, ଆନନ୍ଦ ବଜାରେ ଅବଢ଼ା ଖାଇକି, ପିଇବା ଟିକିଏ ଟଙ୍କ ତୋରାଣି, ଶୁଣ ଶୁଣ ପ୍ରାଣ ମିତଣି, ପୁରୀ ଯାଇ ବୁଲି ଆସିବା ପୁଣି, ଶୁଣ ଶୁଣ ପ୍ରାଣ ମିତଣି। ଛାଡ଼ ଛାଡ଼, ଗଲା ଥର ନେଲ ଯେ, ପୁରୀରେ ମୁଁ ଯେଉଁ ଅବସ୍ଥା ଭୋଗିଛି ତୁମେ ଜାଣିଛ, ବାନ୍ତି କରି କରି ହାଲିଆ, ପୁଣି ଘରକୁ ଆସି ଜ୍ୱର ଝାଡ଼ାରେ ପଡ଼ିଲି, ମତେ ସେ ଅସନା ଜାଗାକୁ ଯିବା କଥା ଆଉ କୁହନା। ଆରେ ସବୁ ବଦଳି ଗଲାଣି, ଏଡ଼େ ମନରେ ବାହାରିଛି, ତୁମେ ଆଉ ମନା କରନା। ତାହେଲେ ଠିକ ଅଛି, କାଲି ମିଶିକରି ଯିବା। ସକାଳୁ ଗାଧେଇ ପଡ଼ିବା, ସଳ ପୁରୀ ବୁଲି ଯିବା, ସକାଳୁ ଗାଧେଇ ପଡ଼ିବା, ସଳ ପୁରୀ ବୁଲି ଯିବା, ଜଳଖିଆ ଖାଇ ଗାଡ଼ିରେ ବସିବା, ଜଳଖିଆ ଖାଇ ଗାଡ଼ିରେ ବସିବା, ସାଥେ ଧରିଥିବା ଫୁଟାଇ ପାଣି, ଶୁଣ ଶୁଣ ପ୍ରାଣ ମିତଣି, ପୁରୀ ଯାଇ ବୁଲି ଆସିବା ପୁଣି, ଶୁଣ ଶୁଣ ପ୍ରାଣ ମିତଣି। ମାଛି ବସିଥିବା ଖାଦ୍ୟକୁ କେବେ ଆମେ ଖାଇବା ନାହିଁ, ମାଛି ବସିଥିବା ଖାଦ୍ୟକୁ କେବେ ଆମେ ଖାଇବା ନାହିଁ, ହଇଜାମାଶୟ ପେଟ ରୋଗରେ, ହଇଜାମାଶୟ ପେଟ ରୋଗରେ, ଘାଣ୍ଟି ହେଉଥିବା ଆମେ ସଙ୍ଗିନୀ, ଶୁଣ ଶୁଣ ପ୍ରାଣ ମିତଣି, ପୁରୀ ଯାଇ ବୁଲି ଆସିବା ପୁଣି, ଶୁଣ ଶୁଣ ପ୍ରାଣ ମିତଣି। ଅସ୍ୱାସ୍ଥ୍ୟକର ପରିବେଶେ ମଶା ମାଛି ବଢ଼ିଥାନ୍ତି, ଅସ୍ୱାସ୍ଥ୍ୟକର ପରିବେଶେ ମଶା ମାଛି ବଢ଼ିଥାନ୍ତି, ଭଲ ଜାଗା ଦେଖି ରହିବା ଯାଇରେ, ଭଲ ଜାଗା ଦେଖି ରହିବା ଯାଇରେ, ରାତି କଟିଯିବ ଆନନ୍ଦେ ପୁଣି, ଶୁଣ ଶୁଣ ପ୍ରାଣ ମିତଣି, ପୁରୀ ଯାଇ ବୁଲି ଆସିବା ପୁଣି, ଶୁଣ ଶୁଣ ପ୍ରାଣ ମିତଣି। ତୁମେ ଯଦି ଏତେ ସୁବିଧା କରିଦେବ ତେବେ ମୁଁ କାଲି ସକାଳୁ ବାହାରି ପଡ଼ିବି। ହେଲେ ଏଇ ରୋଗ ସବୁ ସାଧାରଣତଃ କିପରି ହୋଇଥାଏ ଜାଣିଛ କି? ତମର କ'ଣ ଏ ବିଷୟରେ କିଛି ଧାରଣା ନାହିଁ କି? ଆଚ୍ଛା ତାହେଲେ ମୁଁ କହୁଛି ଶୁଣ। ମଶା ମାଛି ରୋଗ ବାହକ ଅସନା ଜାଗାରେ ବଢ଼ନ୍ତି, ମଶା ମାଛି ରୋଗ ବାହକ ଅସନା ଜାଗାରେ ବଢ଼ନ୍ତି, ମାଛିର ଗୋଡ଼ରେ ରୋଗର ଜୀବାଣୁ, ମାଛିର ଗୋଡ଼ରେ ରୋଗର ଜୀବାଣୁ, ଖାଦେ ଆମ ଛାଡ଼ି ଦିଅନ୍ତି ଆଣି, ଶୁଣ ଶୁଣ ପ୍ରାଣ ମିତଣି,
पूरी जाई बुली आसीबा पुणी सुण सुण प्राण मितणी मेलेरिया रोगी देहरु मशा रक्त शोषी आणती मेलेरिया रोगी देहरु मशा रक्त शोषी आणती सुस्थ लोक देहा छाड़ी दे सुस्थ लोक देहा छाड़ी दे रोग संक्रमण करी थांती सुण सुण प्राण मितणी पूरी जाई बुली आसीबा पुणी सुण सुण प्राण मितणी मशा गोटे मिति कीट तीन गोटी ज्वर करई मशा गोटे मिति कीट तीन गोटी ज्वर करई डेंगू मलेरिया बात ज्वर हुए डेंगू मलेरिया बात ज्वर हुए सोइले नाही टी मशारी टाणी सुण सुण प्राण मितणी पूरी जाई बुली आसीबा पुणी सुण सुण प्राण मितणी। एही मशा साधारणतः तीन प्रकार रो एमानको मध्यरु माई एनोफिलिस मशा कामुड़िले मैलेरिया माई क्यूलेक्स मशा द्वारा बात ज्वर एवं एडिस मशा द्वारा डेंगू ज्वर होइथाय। ताले एत्ते कथा अछि आउ गोटे कथा जानिछ मूसा हेउछि आउ गोटे मारात्मक प्लेग रोगर बाहक प्लेग रोगर बाहक मूसा माने होइथांती प्लेग रोगर बाहक मूसा माने होइथांती अळिया गदा ओ असना स्थान रे अळिया गदा ओ असना स्थान रे गात करि वंश बढ़ांती पुणी सुण सुण प्राण मितणी पूरी जाई बुली आसीबा पुणी सुण सुण प्राण मितणी। ते कथाटा आगरु कहि नथिलो तेबे ए गीतरु मु सब बुझि पडछि आहुरि अनेक रोग अछि जहा कि धूली धूस ओ धूली कण द्वारा होइ थाय से विषय मु स्थान मानक कारखाना गढ़ी उठी स्थान मानक कारखाना गढ़ी उठी गाड़ी मटर धूली धूली कणा गाड़ी मटर धूली धूली कणा परिवेश आम नष्ट करुचि सुण सुण प्राण मितणी पूरी जाई बुली आसीबा पुणी सुण सुण प्राण मितणी धूली कणा प्रश्वासे जाई श्वास हृदय रोग कराए धूली कणा प्रश्वासे जाई श्वास रोग कराए सीमेटर गुंड लुगा कल तुला सीमेटर गुंड लुगा कल तुला जखमा रोग भूत आण इटाणी सुण सुण प्राण मितणी पूरी जाई बुली आसीबा पुणी सुण सुण प्राण मितणी। एते कथा तो कहिली वर्तमान कहिलो परिवेश सफा रखिले आमर कौन सुविधा हेबो एक रे मन फुर्ती रहिबो दुई रे रोग हेबो नाही तीन रे मशा माछी आ मूसा रही परिबे नाही आ चार रे परिवेश सुस्थ रहिबो। अच्छा तुमे घरर परिवेश को सफा सुथरा पई कौन करो प्रतिदिन घर को तीन थर ओळै थाउ सप्ताह को थरे पानी रे सफा करो घर बाहर थिबा अळिया को गोटे जगह रे पकई थाओ लुगापटा को एणे तेणे न फोपाड़ी गोटे जगह रे सजाड़ रखो से विषय रे मु वर्तमान कहू छी।
ହଳିଆ ଆବର୍ଜନା କେବେ କରିବ ନାହିଁ, ଏହା କଲେ ରୋଗ ଦୂର ହୋଇବ ନାହିଁ। ଘର ଓଳାଉଥିବ, ଘର ଓଳାଉଥିବ, ଲୁଗା ସଫା ରଖିବ, ମଇଳା ଗୋଟେ ଜାଗାରେ ଗଦା କରିବ। ଗୋରୁ ଗୁହାଳ ପାଇଖାନା କରିବ, ଘର ଠାରୁ ଅଳ୍ପ ଦୂରେ ନିଶ୍ଚୟ ରଖିବ, ଏହା ମନେ ରଖିବ, ଏହା ମନେ ରଖିବ, କେବେ କରିବ ନାହିଁ। ନହେଲେ ରୋଗ କିଣିବା ପଇସା ଦେଇ, ନହେଲେ ରୋଗ କିଣିବା ପଇସା ଦେଇ। ଏଥିରୁ ମୁଁ ସବୁ ଅବଶ୍ୟ ବୁଝିଗଲି, ପଇସା ଲୋଭରେ ସିନା ଗଲା ଥରକ ଧୂଳି ବସା ଖାଦ୍ୟ, ମାଛି ବସିଥିବା ଜଳଖିଆ, ଅସନା ଜାଗା, ମଶା ହେଉଥିବା ଘରେ ମଶାରି ନ ଟାଣି ଏସବୁ ଅବସ୍ଥା ଭୋଗିଲି, କିନ୍ତୁ ଏଥର ଆଉ ଲୋଭ କରିବାନି। ତାହେଲେ ଠିକ ଅଛି, ଏଥର ସେୟା ହିଁ କରିବା, ଆଉ ଭଲରେ ଭଲରେ ଯାଇ ଜଗାକୁ ଦେଖି ଆସିବା।